ଜୀବନର ଦୌଡ଼ରେ ଯେଉଁ ଲୋକ ଆପଣଙ୍କୁ ଦୌଡ଼ିକି ହରାଇ ପାରେ ନାହିଁ, ସେହି ଲୋକ ସବୁବେଳେ ଚେଷ୍ଟା କରିଥାନ୍ତି କି ଭାଇମାନେ ଆପଣଙ୍କୁ ଭିତରୁ ଭାଙ୍ଗିକି ହରାଇବାକୁ। ଉପରବାଲାର ଯଦି ଆଶୀର୍ବାଦ ରହେ ନା, ତେବେ ମୁଣ୍ଡକୁ ମୁକୁଟ ମିଳିଯାଏ। ଆଉ ଯଦି ଅଣଦେଖା କରନ୍ତି ନା, ତେବେ ମୁଣ୍ଡରୁ ମୁକୁଟ ଖସିଯାଏ। ନିଜ ଜୀବନକୁ ନେଇ କେବେ ଦୁଃଖିତ ହୁଅ ନାହିଁ। କିଏ ଜାଣେ ଆପଣଙ୍କ ପରେ ଜୀବନ ବଞ୍ଚିବାକୁ ଆଉ କାହାର ସ୍ୱପ୍ନ ହୋଇଥିବ। ବହୁତ ମଜବୁତ ହୋଇଯାଆନ୍ତି ସେହି ଲୋକ ଭାଇମାନେ, ଯିଏ ଭିତରୁ ଭାଙ୍ଗି ପଡ଼ିଥାନ୍ତି। ଜୀବନକୁ ଏତେ ବି ଶସ୍ତା ବନାଅ ନାହିଁ, ଯେମିତି ଦୁଇ କଉଡ଼ିର ଲୋକ କେଳି କରି ଚାଲିଯିବେ। ମୁଁ ଜାଣିଛି ମୋ ଭିତରେ କିଛି ତ ଅଛି, କାହିଁକି ନା ସେ ଉପରବାଲା କୌଣସି ଜିନିଷ ବେକାର ବନାଇ ନଥାନ୍ତି। ଶ୍ରୀକୃଷ୍ଣ କହିଛନ୍ତି, ତୁ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦେ, ମୁଁ ଉଠିବା ପୂର୍ବରୁ ତୋତେ କ୍ଷମା କରିଦେବି। ଏକୁଟିଆ ରହିବା ଭଲ ଭାଇମାନେ। ସେହି ଲୋକମାନଙ୍କ ସାଥିରେ ରହିବାଠାରୁ ଯେଉଁମାନଙ୍କୁ ତୁମର ହିଁ ଚିନ୍ତା ନାହିଁ, କାହା ପାଖରୁ ଏତେ ବି ଆଶା ରଖିବ ନାହିଁ ଭାଇମାନେ। କାହିଁକି ନା ଏଠି ସମସ୍ତଙ୍କ ଦୁନିଆ ଅଲଗା ଅଲଗା। ଯେଉଁ ଲୋକ ଆପଣଙ୍କ ଠିକ୍ କଥାରେ ବି ଭୁଲ ଅର୍ଥ ବାହାର କରିଥାଏ, ତାଙ୍କୁ ସଫାଇ ଦେବାରେ ନିଜ ସମୟ କେବେ ବି ବର୍ବାଦ କରନ୍ତୁ ନାହିଁ। ଯଦି କିଏ ଆପଣଙ୍କୁ ଘୃଣା କରିବାକୁ ଲାଗେ, ତେବେ ବୁଝିଯାଅ କି ସିଏ ଆପଣଙ୍କୁ ସାମ୍ନା କରିପାରିବ ନାହିଁ। ତୁମେ ଯେତେ ବି ଡିଗ୍ରୀ ହାସଲ କରିନିଅ, ଯେତେ ବି ଶିକ୍ଷିତ ହୋଇଯାଅ ନା କାହିଁକି, ଯଦି କହିବାର ଶୈଳୀ ଜଣା ନାହିଁ, ତେବେ ତୁମେ ମୂର୍ଖ ସହ ସମାନ। ଥରେ କେହି ଜଣେ ମୋତେ ପଚାରିଲେ କି ସବୁକିଛି ଜାଣିକି ବି ତୁମେ ଚୁପ୍ କେମିତି ରହିପାରୁଛ? ମୁଁ କହିଲି, କିଏ ନିଜ ସ୍ୱାର୍ଥ ପାଇଁ କେତେ ତଳକୁ ଖସିବ, ଖାଲି ଏହା ଦେଖିବା ଭଲ ଲାଗିଥାଏ। ସେଥିପାଇଁ ଭାଇମାନେ, ସେ ମଣିଷ ସାଥିରେ ଅଧିକ ସମୟ ବିତାଇବାକୁ ଚେଷ୍ଟା କର, ଯିଏ ଆପଣଙ୍କୁ ସବୁବେଳେ ଖୁସି ଆଉ ଭଲ ପାଇବା ଚାହିଁଥାଏ। ଗୋଟିଏ କଥା ତ ସତ ଭାଇମାନେ, ଗୋଟିଏ ହସୁଥିବା ଚେହେରା ପଛରେ ଅନେକ କଷ୍ଟ ଲୁଚି ରହିଥାଏ। ଯେଉଁ ମଣିଷକୁ ସତ କହିବାର ଅଭ୍ୟାସ ଥାଏ, ଲୋକ ଅଧିକ ଖରାପ ତାକୁ ହିଁ ଭାବିଥାନ୍ତି। ପରିବାର ଖାଲି ସାଥିରେ ରହିଲେ ନୁହେଁ, ଭଲ ପାଇବା, ଇଜ୍ଜତ ଆଉ ଯତ୍ନ ନେଲେ ମଧ୍ୟ ହୋଇଥାଏ। ଯେଉଁଠି ଅନ୍ୟକୁ ବୁଝିବା କଷ୍ଟକର ହୋଇଯାଏ, ସେ ଜାଗାରେ ନିଜକୁ ବୁଝେଇ ଦେବା ହିଁ ଭଲ। ଭାଗ୍ୟ ଆଉ ସମୟ ଯେତେବେଳେ